ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି ଏଠି, ଇଏ ହେଉଛନ୍ତି ମୋର ଜଣେ କଷ୍ଟମର। ତାଙ୍କର ଆଜି ରିଙ୍ଗ ସେରିମୋନି ଅଛି, ତ ମେକଅପ୍ ନେବା ପାଇଁକି ସେ ଆଜି ଆସିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ମେକଅପ୍ ଆଗକୁ ଆଗକୁ କେମିତି ହେଉଛି। ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରି ଦେଖିବେନି। ଆଗକୁ ଆଗକୁ ବହୁତ ମଜା ମସ୍ତି ରହିଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମାମୁଁ ଯେତେ ଏକ୍ସାଇଟେଡ଼ କାଲି ସାଙ୍ଗେ ସାଙ୍ଗେ ତମେ ଜାଣିନ ମୋର କ'ଣ କହିଲ, ମୋର ମେନ୍ ତ ଡେକୋରେସନ ପାଇଁ ଯେତିକି ଟେନସନ ନୁହଁ, ସେ ତା ଘରେ ଯାଇନ, ମୁଁ ନିଜେ ଠିକ ହେବା ଦରକାର। ମୋର ଭାଇ ମେକଅପ୍, ମୋ ଡ୍ରେସ୍ ସେନ୍ସ ଏଗୁଡ଼ା ଯେତିକି ମୋର ଠିକ୍ଠାକ୍ ଦରକାର, ନହେଲେ ମୋ ମୁଣ୍ଡ ଖାଲି ଘାବରେ ମୋ ମନଟା ଭଲ ଲାଗିବନି। ଏତେବେଳେ ମନେ ପକଉଛ, ଏଇଟା କାନ୍ଦିବ ବେଲ ଲୁହ ହବ ସବୁ ହେବ ନା। ଲେନ୍ସ ଆପ୍ଲାଏ କରିବା, ଯେମିତି ହାତ ଚଲେଇବି ସେ ଏଇଠି କନିବ ଟାଇମ ଲସ୍ ହେଲାଣି ଜାଣିଛ ନା, କେତେ ଟାଇମ ଲସ୍ ଫାଉଣ୍ଡେସନ ଲଗେଇବିନି, ମୁଁ ହଇରାଣ କରିବି, ଯୁଆଡ଼େ କହିଲ ସେଟା ନେଇଦେବି। ବହୁତ ସାରା ମଜା ମସ୍ତିରେ ତାଙ୍କର ଏମିତି ମେକଅପ୍ ହେଇଚାଲିଛି, ଆଉ ଆଜି ଜଣା ବି ପଡ଼ିଲାନି ମେକଅପ୍ କଲାବେଳେ, କିଛି ବି କଷ୍ଟ ଜଣା ପଡ଼ିଲାନି, ଏତେ ମଜା ମସ୍ତିରେ ଆଜି ମେକଅପ୍ଟା ଚାଲିଛି। ଚାଲନ୍ତୁ ଆଗକୁ ଏମିତି ଦେଖି ଦେଖନ୍ତୁ କେମିତି ହେଉଛି ସବୁ ମେକଅପ୍। ଆରେ ମାନେ କଣ କହିଲ, ମୋର ଏଇ ଶାଢୀ ନା, ଏଇ ଶାଢୀ ଆଉ କଣ ତମେ ଅରେଞ୍ଜ ଫରେଞ୍ଜ ମାରିଲେ କଣ ଭଲ ଲାଗିବ, ମାନେ ଏଇଟା ଖାଲି ଜଷ୍ଟ ସିମର ହରିକା ସିମର ଦିନରେ ସେ ଟିକେ ଜଷ୍ଟ ସିମର ଲଗାହବ, ଦେଖାଟା କଣ ଭଲ ଲାଗିବ ବୋଲ। ଲିପଷ୍ଟିକଟା ଲାଇଟ କଲର ଶାଢୀ ନା, ଲିପଷ୍ଟିକଟା ଭଲ ଲାଗିବ ବୋଲ। ଏ ପିଙ୍କ ଦବ ନା, ଏ ପିଙ୍କ ଦେଲେ ଏଇଟା ଏଇଟା ଟିକେ ଲାଇଟ କଲର ଦରକାର। ଯେ ଏ ଯୋଉ ଶାଢୀଟା ଏବେ ଦବ, ରାତି ହେଇଥିଲେ ଚଳିଥାନ୍ତା, ଦିନଟା ମାନେ ବେଶୀ ଅରେଞ୍ଜ ସିମର କଣ ପାଇଁ ଲଗାହବ, ଏଇ କଲର ସିମର ଲଗାହବ ତମ ଶାଢୀ କଲର ସିମର, ମାନେ ଯୋଉଟା ଦିନରେ ମ୍ୟାଚ୍ କରିବ, ପିଚ୍ କଲର ଇଏ ଦେଇ ଦେଇକି ତାପରେ ସିମର ଦେଇଦେବ ସେ କଲରଟା, ହବନି ରାତି ହେଇଥିଲେ ଯୋଉ କଲର ସେ କଲର ହୋଇଦେବ ଦିନ। ସେ ମେକଅପ୍ କଲାବେଳେ ଏତେ ହସଉଥିଲେ, ନିଜେ ବି ହସୁଥିଲେ, ଆମକୁ ହସେଇ ହସେଇ ପୁରା ରଖିଥିଲେ। ଆଜି ଫାଉଣ୍ଡେସନ ଆପ୍ଲାଏ ପରେ ମନେ ପକାଉଛନ୍ତି ମୁଁ ଲେନ୍ସ ଆଣିଥିଲି, ଆପ୍ଲାଏ କରିବି ଲେନ୍ସଟା, ଲଗେଇଥାନ୍ତି ଲେନ୍ସଟା। ଆଉ
ଏବେ ତାଙ୍କର ଫାଇନାଲ ଲୁକ୍ ଦେଖନ୍ତୁ, ସେ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ତାଙ୍କ ମେକଅପ୍ ଆଉ ହେୟାରଷ୍ଟାଇଲ ଆଉ ତାଙ୍କର ଯେଉଁ ଜୁଏଲେରୀ ଆଉ ଶାଢ଼ୀ ସବୁ ବଢ଼ିଆ ସେ ମ୍ୟାଚ୍ କରୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ତ ଏଡ଼ିଟିଂ କରିପାରୁନି, ତଥାପି ଚେଷ୍ଟା କରୁଛି ଏଡ଼ିଟିଂ କରିବା ପାଇଁ ଆଗକୁ।